ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁମୁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, ଆପଣ ତ ମୋ ଭାଇର ବାହାଘର ଭ୍ଲଗ୍ଟି ଦେଖିଥିଲେ, ଆଜି ହେଲା ରିସେପ୍ସନ୍ ଭ୍ଲଗ୍ଟି ଦେଖିବେ। ଆଉ ଏ ଗେଟଅପ୍ରେ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ସେଠିକି ଯିବା, କାହା କାହା ସାଙ୍ଗ ମିଶୁଛି, କ'ଣ କରୁଛି, ତାପରେ ଦେଖିକି ଦେଖିବା ମଜାମସ୍ତି କେତେ ହେଉଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ସୁନ୍ଦର ମତାମତ ଆପଣଙ୍କର ଦେବେ। ତ ଚାଲନ୍ତୁ, ଡେରି କରିବେନି, ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍ ଆମେ ତ ଆସିକି ପହଞ୍ଚିଯାଇଛୁ ନାନା ଘରଠି। ତାଙ୍କ ମାନେ ଦାଣ୍ଡପୁଟଟା ବହୁତ ବଢ଼ିଆ ଡେକୋରେସନ୍ ବି ଭଲ ଲାଗିରେ ହେଇଛି, ଦେଖନ୍ତୁ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଘରକୁ ଯିବା, କିଏ ସବୁ ଅଛନ୍ତି ଦେଖିବା, ବହୁତ ମଜା ଲାଗିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ଚାଲିଲି ଏଇ ଘର ଭିତରକୁ। ବାହାଘର ଚିତ୍ର ବି ଗୋଟେ ଗୋଟେ ଅଘଟଣ ହେଇଯାଇଛି, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ସାନା ବାପା ତ ସେ ପିପିଲିରୁ ଆସୁଥିଲେ, ବାଟରେ ଗୋଟେ ଗାଡ଼ି ମାଡ଼ କରିଦେଲା, ତ ସେ ତାଙ୍କୁ ଏମିତି ଇଞ୍ଜୁର୍ଡ ହେଇଯାଇଛନ୍ତି। ଦେଖ ଦେଖନ୍ତୁ କେତେ ଗହଳି ଅଛି। ଏ ଆଣ୍ଟି, ଆଉ ତମ ଝିଅ କହୁଛୁ, ଆଉ କିଏ କହୁଛ? ଏଇ ଅଘନା ବାବା ସାନା ପାଖରେ ସବୁ ସାଙ୍ଗ ହେଇକି ଆସିକି ପହଞ୍ଚିଲୁ। ତ ଫ୍ରେଣ୍ଡ, ଇଏ ତ ସବୁ ଭାଉଜଙ୍କ ବାପ ଘରଠୁ ଆସୁଛନ୍ତି ଗଣିଆ, ଘରକୁ ବି ମୁଁ ଆସିଛି। ତାଙ୍କ ଘର ପାଖରେ ହେଉଛି ଟ୍ରେନ୍ଟା ହେଇକି ହେଉଛି, ତ ଆମେ ମୁଁ ଘରକୁ ଏବେ ଆସିଛି। ପୁଣି ମମି ଯାଉଛନ୍ତି, ଚେଞ୍ଜ କରିବେ କିଛି। ବାବା ମମିଙ୍କ ଫଟୋ ବି ଆପଣଙ୍କ ସହିତ ସେୟାର କରିଦେଉଛି, ବାବା ମମି ପିଇସା ଆଉ ମୁଁ। ବହୁତ ସୁନ୍ଦର ମୁହୂର୍ତ୍ତ ବି ସେଗୁଡ଼ାକ ଥିଲା, ତ ବାବାଙ୍କ ପାଖରେ କରିବା ଫଟୋ ଉଠାଇବା। ତମେ
ମମି ବନ୍ଦ କରୁଛି ମମି ଖାଇ ସବୁ ସାମଜ ଆସିକି ପହଞ୍ଚିଗଲାଣି ଏବେ ଆସିକି ଟାଇମ୍ ଆସିକି 11:30 ବି ହେଇଗଲାଣି। ତ ଆମେ ଜଟଣୀରୁ ଯାଆଁଳା ଆସିଲୁ ତ 5-7 କିଲୋମିଟର ହବ ପଳେଇ ଆସିଲୁ। ସେଠି ସମସ୍ତେ ବି ବାଧ୍ୟ କରୁଥିଲେ କିନ୍ତୁ ରହିବାକୁ ଇଚ୍ଛା ହେଲାନି। ଯେଉଁ ଗରମ ହେଉଛି ପିଲାମାନେ ବି ବହୁତ ଇଏ ହେଇଯିବେ। ଏଠି ଆସିକି ଟିକେ ଶାନ୍ତିରେ ଶୋଇପାରିବୁ ତ ସେଥିପାଇଁ ଆସିଲୁ ହେରି। କିନ୍ତୁ ଆମେ ଯିବୁ, ମୁଁ ତ ବନ୍ଦାଣ ହେରିକା ବି ଦେଇଦେଇକି ଆସିଛି ହେରି, କିନ୍ତୁ ଆଉ କେବେ ଯିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ବହୁତ ଭଲ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଏବଂ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ। ତ ରହୁଛି, ଆଉ ତ ମାନେ ପେସେନ୍ସ ନାହିଁ, ଏ ଗରମକୁ କୁଆଡ଼େ ଯାଇକି ମାନେ ଘରେ ରହିବାଟା ହିଁ ମାନେ ବହୁତ ଭଲ ଲାଗେ। ଯେଉଁଟା ରୋଷେଇ କରିବ, ଖାଇବ, ଶାନ୍ତିରେ ରହିବ, ଠିକ୍ ଟାଇମ୍ରେ ଖାଇବ, ଶୋଇବ। ଆଉ ସେଆଡ଼ୁ ଯାଇ ଆସିଲା ବେଳକୁ ପୁଣି ଲୁଗାପଟା ଧୁଆଧୁଇ ଭଲ ମନ୍ଦ କଲାବେଳକୁ ଆହୁରି ନାକେଦ। ତ ମୋତେ କେମିତି ପୁରା ହେଇଗଲାଣି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।